ବାବୁସାନଙ୍କୁ ଜେରା କରୁଛି ଖାରବେଳନଗର ଥାନା ପୋଲିସ। ଥାନାରେ ପହଞ୍ଚିଲେ ଓଲିଉଡ ଅଭିନେତା ବାବୁସାନ। ଜନ୍ମଦିନରେ ଥାନାରେ ହାଜର ହୋଇଛନ୍ତି ଓଲିଉଡ ଅଭିନେତା। ମା ଅପରାଜିତା ଓ ଅଭିନେତା ରବି ମିଶ୍ରଙ୍କ ସହ ଥାନାରେ ପହଞ୍ଚିଛନ୍ତି। ବାବୁସାନଙ୍କ ବୟାନ ରେକର୍ଡ କରୁଛି ଖାରବେଳନଗର ଥାନା ପୋଲିସ। ପାରିବାରିକ କଳହ କାରଣରୁ ପତ୍ନୀ ତୃପ୍ତି ଶତପଥୀ ବାବୁସାନଙ୍କ ବିରୋଧରେ 498 ଏ ଦଫାରେ ମାମଲା ରୁଜୁ କରିଥିଲେ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ସମ୍ପର୍କକୁ ନେଇ ବାବୁସାନଙ୍କ ପରିବାରରେ ବିବାଦ ସୃଷ୍ଟି ହୋଇଥିଲା। ଏପରିକି ପତ୍ନୀ ତୃପ୍ତି ବିଚ୍ ରାସ୍ତାରେ ପ୍ରକୃତିଙ୍କୁ ଆକ୍ରମଣ କରିଥିଲେ। ହେଲେ ତୃପ୍ତି ମାମଲା ରୁଜୁ କରିବା ପରେ ବାବୁସାନ ଚେନ୍ନାଇ ଚାଲିଯାଇଥିଲେ। ଚେନ୍ନାଇରୁ 2 ଦିନ ପୂର୍ବରୁ ଫେରିବା ପରେ ଅସୁସ୍ଥତା ଅନୁଭବ କରିଥିଲେ ବାବୁସାନ। କିନ୍ତୁ ଆଜି ଜନ୍ମଦିନରେ ଥାନାରେ ହାଜର ହୋଇଛନ୍ତି।